ଘରକୁ ଯିବି, ମା ହାତର ରୁଟି ଆଉ ସନ୍ତୁଳା ଖାଇବି, ଶୋଇବି, ସରିଲା କଥା। ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ପାଇଁ କିଛି କରିପାରିଲି। ମୋ ପାଇଁ ନୁହେଁ, ମୋ ଏଣ୍ଟାୟାର ଟିମ୍ ତ ଖୁସି ଅଛି, କିନ୍ତୁ ସବୁଠୁ ବଡ଼ ଜିନିଷ ମୋ ପାଇଁ ହେଲା ଯେ ମୋ ବାପା ମା ଏଇଠି 40 ବର୍ଷ ହେଲାଣି କାମ କରି ଆସିଛନ୍ତି। ମୁଁ 15 ବର୍ଷ ହେଲାଣି କାମ କରି ଆସିଛି, 50ଟା ଫିଲ୍ମ କରିସାରିଲିଣି। ଏତେ ବର୍ଷ ପରେ ଓଡ଼ିଶାକୁ ରେକଗ୍ନିସନ୍ ମିଳିଲା, not only in national market but also in international market। ଆଉ ସେଇଥିପାଇଁ ବହୁତ ଖୁସି ଯେ ମୁଁ ଛୋଟିଆ ପାର୍ଟଟେ ହେଇପାରିଛି ସେଇ ଫିଲ୍ମର। I am really thankful and grateful to my producer and my directors। ଆଉ ଗୋଟେ ଏବେ ଭାଇ, ଫିଲ୍ମ ଓଡ଼ିଶାରେ ଯଦି ହିନ୍ଦୀରେ ବି release dub ହେଲା ଆଉ ଖାସ କରିକି ପୁରା ଇଣ୍ଟରନ୍ୟାସନାଲି ବି ଇଏ ବି ହବାକୁ ଯାଉଛି। ହଁ। କିଛି ଆପଣଙ୍କ ଉପରେ ପ୍ରେସର? ମୋ ଉପରେ କିଛି ପ୍ରେସର ନାହିଁ। ମୁଁ ଘରକୁ ଯିବି, ମା ହାତର ରୁଟି ଆଉ ସନ୍ତୁଳା ଖାଇବି, ଶୋଇବି, ସରିଲା କଥା। ଭାଇ ଭାଇ, କେମିତି ଥିଲା ଓଡ଼ିଶାର ସେଠି ରିଲିଜ୍ dubbing ଆଉ ଏକ୍ସପିରିଏନ୍ସ ଇଏ? ଆଉ ମୁମ୍ବାଇର ଏକ୍ସପିରିଏନ୍ସ କେମିତି ଦେଖିଲେ? ରିଲିଜ୍ ସେଠି ଯୋଉ ପ୍ରିମିୟର ଯୋଉ ହେଲା, ଆପଣ ଗଲେ ସେଠି? ବହୁତ ଲୋକମାନେ ବହୁତ ଆପ୍ରିସିଏଟ୍ କଲେ ଆମ ଓଡ଼ିଆ ଫିଲ୍ମକୁ, ଆମର ମାଟିକୁ ସମ୍ମାନ ଦେଲେ। ସେଇଟା ସବୁଠୁ ବଡ଼ କଥା ମୋ ପାଇଁ। ବଲିଉଡରୁ କିଛି ଅଫର ଆସିଛି କି? ଆସିଛି। ଭାଇ, ସେଇଠି ଅଫର ମିଳିଲା ଆପଣଙ୍କୁ? ଆସିଛି, ଆସିଛି। ଭାଇ, ଏବେ ଭାଇ, ମୌଳିକ ଆଉ ଗୋଟେ ଓଡ଼ିଆ କଥା, ସିନେମା ତିଆରି କରିବା ସେବେର ପଖାଳ ପୁଣି ଥରେ ଫେରୁଛି କି ଓଡ଼ିଆ ସିନେମାରେ? ହଁ। ଓଡ଼ିଆ ସିନେମାରେ ସେବେର ପଖାଳ ପୁଣି ଥରେ ଫେରୁଛି ବୋଲି ଆମେ କହିବା କି? ସେଇ ସ୍ୱାଦ ଆଉ ଥରେ ଫେରୁଛି ଓଡ଼ିଶାରେ? ଏବେ ଓଡ଼ିଶା ଆଉ ଓଡ଼ିଶା ସିନେମା ହେଇକି ରହିବନି, ଓଡ଼ିଆ ସିନେମା ହେଇକି ରହିବନି। This is all about Indian films right now. So ଓଡ଼ିଶାକୁ କେମିତି ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ନେଇକି ଯିବା, ଆମ ମାଟିର ସମ୍ମାନ କେମିତି ବଢ଼େଇବା, ତା ବିଷୟରେ କଥା ହେବା। ସମୟ ଥିଲା ଓଡ଼ିଆ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଡାଉନ୍ ହେଇକି ଥିଲା, କିନ୍ତୁ ଆପଣଙ୍କ ଦମନ ଫିଲ୍ମ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆଉ ଏଇଟା ମୋର ଦମନ ନୁହେଁ ଜମା। ଏଇଟା ହେଉଛି ଡକ୍ଟର ମାନେ ହିରୋ ଏଇ ଫିଲ୍ମର। ଆମେ ଗୋଟେ କାହାଣୀ ବାଛିଲୁ ଆଉ ଓଡ଼ିଆ ଲୋକମାନେ ହିଁ ଏ ପିକ୍ଚରକୁ ପହଞ୍ଚେଇଛନ୍ତି ସେଇଠି, ଓଡ଼ିଆ ଦର୍ଶକମାନେ। ସେଇଥିପାଇଁ ତାଙ୍କ ଆଶୀର୍ବାଦ ବହୁତ ଦରକାର ଥିଲା। ସେମାନେ ଆଶୀର୍ବାଦ କଲେ। ଏବେ ଆଶା କରୁଛି ସମଗ୍ର ଭାରତ ଏଇ ସିନେମାକୁ ଆଶୀର୍ବାଦ କରୁ, ଓଡ଼ିଶାକୁ ଆଶୀର୍ବାଦ କରୁ ଆଉ ଆମ ଓଡ଼ିଶାର ରେକଗ୍ନିସନ୍ ଆହୁରି ବଢ଼ୁ, ଆମ ଓଡ଼ିଶାର ସମ୍ମାନ ଆହୁରି ବଢ଼ୁ। ଏବେ ଓଡ଼ିଶାରେ କେଉଁ ଭଳିଆ ସିନେମା ତିଆରି କରିବା ଦରକାର? ମୁଁ ଆଜ୍ଞା ଜାଣିନି। ମୁଁ ଭଲ ସିନେମା ତିଆରି କରିବି, ଭଲ କନସେପ୍ଟରେ ତିଆରି କରିବି, ଭଲ ସବଜେକ୍ଟ ବାଛିବି, ସେତିକି ମୋ କାମ। ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ଉପରେ କିଛି କହିବାକୁ ଚାହିଁବେ? ଟାଇଟଲ? ନାଇଁ, ଏବେ କିଛି ମୁଁ ଡିସାଇଡ୍ କରିନି। ଟାଇଟଲ୍ ୱାଇଟଲ୍ କିଛି ଡିସାଇଡ୍ ହେଇନି। ଭାଇ, ଦମନ କେତେଟା ହଲରେ ରିଲିଜ୍ ହେଲା? କେତେଟା ହଲରେ ରିଲିଜ୍? 500, 500 ହଲ୍ରେ ରିଲିଜ୍ ହେଇଛି। କ'ଣଟା? ତଣ୍ଟିଟା ବସି ମୋ ଭାଇ। କାହାଠୁ କମେଣ୍ଟ ପାଇଛନ୍ତି ହିନ୍ଦୀ ଷ୍ଟାର? ଆଚ୍ଛା ବାବୁ ଭାଇ, ଆଉ ଗୋଟେ କଥା, ପିଣ୍ଟୁ ନନ୍ଦ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ମୁଁ ଯାଉଛି, ତାଙ୍କ ସାଙ୍ଗେ ଦେଖା ହେବା ପାଇଁ ଯାଉଛି। ସବୁ କଳାକାର ମାନେ ବି ସହଯୋଗ କାମନା କରୁଛନ୍ତି ପିଣ୍ଟୁ ନନ୍ଦଙ୍କ। ହଁ, ସେ ଅତି ନିଜର ଲୋକ। ପ୍ରାର୍ଥନା କରୁଛି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। କିଛି ହେବନି ତାଙ୍କର, ମୁଁ ଜାଣିଛି। ଅତି ନିଜର ଲୋକ ସେ ମୋର। ଭଲ ହେଇଯିବେ, ମୁଁ ଦେଖା ହେବି ତାଙ୍କ ସାଙ୍ଗରେ। Thank you. ଧନ୍ୟବାଦ ସାର୍।